ଫ୍ଲାଇଂ ଶିଖ୍ ଭାବେ ବେଶ୍ ପରିଚିତ ମିଲ୍ଖା ସିଂ ଆଉ ନାହାନ୍ତି। ପଦ୍ମଶ୍ରୀ ମିଲ୍ଖା ସିଂଙ୍କ 91 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 11:30ରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ତଳେ କରୋନାକୁ ହରାଇ ଡାକ୍ତରଖାନାରୁ ଘରକୁ ଫେରିଥିବା ମିଲ୍ଖାଙ୍କର ଅମ୍ଳଜାନ ସ୍ତର କମିଯାଇଥିଲା। ତେଣୁ ଜୁନ୍ 3 ତାରିଖରେ ତାଙ୍କୁ ପୁନର୍ବାର ଚିକିତ୍ସା ପାଇଁ ଚଣ୍ଡିଗଡ଼ର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 2 ଦିନ ହେଲା ସେ ଗୁରୁତର ହୋଇପଡ଼ିଥିଲେ। ମିଲ୍ଖା ସିଂଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ସେ ଲେଖିଛନ୍ତି ଯେ ମିଲ୍ଖା ସିଂଙ୍କ ପରଲୋକରେ ଦେଶ ଜଣେ ମହାନ ଖେଳାଳିଙ୍କୁ ହରାଇଲା। ସେ ଅଗଣିତ ଭାରତୀୟ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ତାଙ୍କ ଦେହାନ୍ତରେ ମୁଁ ଦୁଃଖିତ। 1958 କମନୱେଲ୍ଥ ଗେମ୍ସରେ ଚାମ୍ପିୟନ୍ ହୋଇଥିଲେ ସେ। ଏଥିରେ ସେ ହାସଲ କରିଥିବା ରେକର୍ଡ 50 ବର୍ଷ ଧରି କେହି ଅତିକ୍ରମ କରିନଥିଲେ। ସେ 1960 ରୋମ୍ ଅଲମ୍ପିଆନ୍ ଭାବେ ପରିଚିତ ହାସଲ କରିଥିଲେ। 5 ଦିନ ତଳେ ତାଙ୍କ ପତ୍ନୀ ନିର୍ମଳ କୌରଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଥିଲା। ମିଲ୍ଖା ସିଂଙ୍କ ସ୍ୱର୍ଗତା ପତ୍ନୀ ନିର୍ମଳ ଭାରତୀୟ ମହିଳା ଭଲିବଲ୍ ଟିମ୍ର ନେତୃତ୍ୱ ନେବା ସହ ପଞ୍ଜାବ ସରକାରଙ୍କ କ୍ରୀଡ଼ା ବିଭାଗର ଏକାଧିକ ପ୍ରମୁଖ ବିଭାଗର ଦାୟିତ୍ୱରେ ଥିଲେ। ପଞ୍ଜାବକୁ ଏକ ସଫଳ କ୍ରୀଡ଼ା ରାଜ୍ୟ ଭାବେ ଗଢ଼ି ତୋଳିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। କ୍ରୀଡ଼ା ଜଗତର ଏହି ସଫଳ ଦମ୍ପତିଙ୍କ ବିୟୋଗରେ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି।